ମିଳିଥିବା ହଣ୍ଡା ହଣ୍ଡା ରନ୍ଧା ଖାଦ୍ୟ ଏଯାଏଁ ଥୁଆ ହୋଇଛି, ନା କେହି ଖାଇଛନ୍ତି ନା ହାତ ମାରିଛନ୍ତି। ଆଉ ବର୍ତ୍ତମାନ ସେସବୁ ଖରାପ ହେବାକୁ ବସିଲାଣି। ଆପଣ ଦେଖନ୍ତୁ ଭାତ ଅଛି, ଡାଲମା ଅଛି, ଡାଲମା ଉପରେ ଗାଜର, ଅମୃତଭଣ୍ଡା, ଆଳୁ, ପୋଟଳ ମଧ୍ୟ ଭାସୁଛି। ଆଉ ଏ ଖାଇବା ଗତକାଲି ରାତିରୁ କେହି ଖାଇନାହାନ୍ତି। ଏ ଚିତ୍ର ହେଉଛି ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ରହିଛି ଗୋଟେ ପ୍ରାଥମିକ ବିଦ୍ୟାଳୟ, ବାରବାଟୀ ପ୍ରାଥମିକ ବିଦ୍ୟାଳୟ। ସେଇଠି ବର୍ତ୍ତମାନ ଏ ଚିତ୍ର ଆପଣ ଦେଖନ୍ତୁ କୋଉଭଳି ଭାବରେ ଗତକାଲିରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବା ଯେଉଁମାନେ ବିପଜ୍ଜନକ ଭାବେ ଘରେ ଥିଲେ ସେମାନଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲରେ ରଖାଯାଇଥିଲା, ସେମାନଙ୍କ ପାଇଁ ଏ ଖାଦ୍ୟ ରୋଷେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ ଖାଦ୍ୟର ସ୍ଥିତି ହେଉଛି ସକାଳ ଆସି 9ଟା ହେଲାଣି, କିନ୍ତୁ ଏଯାଏଁ ସେ ଖାଦ୍ୟରେ କେହି ହାତ ମରା ହେଇନି। ସେଇଭଳି ଭାବରେ ହଣ୍ଡା ହଣ୍ଡା ରନ୍ଧା ଖାଦ୍ୟ ଥିଆ ହେଇଛି। ଖାଦ୍ୟ ନଷ୍ଟ ହେବ, ଏବେ ଏସବୁ ପଚିକି ଅନ୍ଧ କଲାଣି। ଆଉ ଖାଦ୍ୟ ନ ଖାଇବାର କାରଣ ହେଉଛି ହୁଏତ କାଲି ରାତିରେ ଯାହା ଖାଇବା ମିଳିଥିଲା, ହୁଏତ ଖରାପ ଖାଇବା ମିଳିଥିଲା। ମାଉସୀ,